ଶ୍ରୀମନ୍ଦିର ରତ୍ନ ଭଣ୍ଡାରରେ ଦେଖାଦେଲା ବାସୁକି। କେଉଁଠି ଅଛି ରତ୍ନ ଭଣ୍ଡାର? ରତ୍ନ ଭଣ୍ଡାର ଖୋଲିଲେ କ'ଣ ହେବ? ଜଗନ୍ନାଥଙ୍କ ମଣିରେ ଝଲସି ଉଠୁଛି କି ଗର୍ଭଗୃହ? ଅନେକ ପ୍ରଶ୍ନ ସହ ଏମିତି କାଳ୍ପନିକ ଚିନ୍ତା ମନରେ ସୃଷ୍ଟି ହେଉଥିଲେ ଏହି ଭିଡ଼ିଓରେ ଆପଣଙ୍କ ପ୍ରଶ୍ନର ଉତ୍ତର ଏବଂ ଚିନ୍ତା ଦୂର ହୋଇଯିବ। ପୁରୀରେ ଥିବା ଶ୍ରୀମନ୍ଦିର ହେଉଛି ଏକ ପ୍ରସିଦ୍ଧ ଅଲୌକିକ ଧାମ। ଏହି ମନ୍ଦିରକୁ କିଏ ବା ନ ଜାଣେ? ଭାରତର ଓଡ଼ିଶାର ସଂସ୍କୃତିକୁ ଧରି କାହିଁ କେତେ କାଳରୁ ଠିଆ ହୋଇ ରହିଛି ଏହି ମନ୍ଦିର। ଯେଉଁ ମନ୍ଦିରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପୂଜା ପାଇଥାନ୍ତି, ସେହି ମନ୍ଦିରକୁ ଆମେ ସ୍ୱର୍ଗ କହିଲେ କିଛି ଭୁଲ ହେବ ନାହିଁ। ଯେଉଁ ସ୍ଥାନକୁ ପ୍ରଭୁ ଗମନ କରନ୍ତି, ସେହି ସ୍ଥାନ କୁଆଡ଼େ ବୈକୁଣ୍ଠ ବୋଲି କୁହାଯାଏ। ଶ୍ରୀମନ୍ଦିର ଦେଖିବାକୁ ଯେତେ ସୁନ୍ଦର, ଠିକ୍ ସେତିକି ମନମୋହକ। ଏହି ମନ୍ଦିରରେ ବିଭିନ୍ନ ଅଲୌକିକ ଓ ରହସ୍ୟରେ ପରିପୂର୍ଣ୍ଣ ଏହି ମନ୍ଦିର। ଏହି ମନ୍ଦିରରେ ଥିବା ସବୁଠୁ ବଡ଼ ରହସ୍ୟ ହେଲା ଏହି ରତ୍ନ ଭଣ୍ଡାରରେ ଜଗି ରହିଥିବା ବିଶାଳକାୟ ବିଚିତ୍ର ନାଗସାପ। ଏହି ସାପ ଭୟରେ ଆଜି ପର୍ଯ୍ୟନ୍ତ କେହି ସାହସ କରି ରତ୍ନ ଭଣ୍ଡାରକୁ ଯାଇପାରୁନାହାନ୍ତି। ପୂର୍ବ ଦିନ ଅପେକ୍ଷା ଆଜି ଦିନରେ ମଣିଷ ପାଖରେ ଆଧୁନିକ ଜ୍ଞାନ କୌଶଳ ଥିଲେ ମଧ୍ୟ ଏହି ରତ୍ନ ଭଣ୍ଡାର ଖୋଲିବା ପାଇଁ ଆଜି ବି ଅସମର୍ଥ। ଶ୍ରୀମନ୍ଦିରର ରତ୍ନ ଭଣ୍ଡାରର ନାମ ଶୁଣିଲେ ଆଜି ବି କୁଆଡ଼େ ଭୟ ସହ କାଳ୍ପନିକ ମନୋଭାବ ସୃଷ୍ଟି କରୁଛି। ସେଠାକାର ସେବାୟତ କହନ୍ତି, ରତ୍ନ ଭଣ୍ଡାରରୁ ଶୁଭୁଛି କୁଆଡ଼େ ବାସୁକିର ଫଁ ଫଁ ଗର୍ଜନ। ପୁରାଣ ଅନୁସାରେ ବର୍ଣ୍ଣିତ ଅଛି ଯେ ସେହି ସାପ ହେଉଛନ୍ତି ଲୋକନାଥଙ୍କ ଚଳନ୍ତି ପ୍ରତିମା। ଯେତେବେଳେ ରତ୍ନ ଭଣ୍ଡାର ପାଖକୁ ଅସମୟରେ ଗଲେ ଏବେ ବି ଶୁଭୁଛି ସେହି ବିଷଧର ସାପଙ୍କ ଗର୍ଜନ। ଅନେକ ଶତାବ୍ଦୀ ପରେ ଶତାବ୍ଦୀ ଲୁଚି ରହିଛି ରହସ୍ୟମୟ ରତ୍ନ ଭଣ୍ଡାରର ସତ୍ୟତା। ପୂର୍ବ କାଳରେ ମଧ୍ୟ ଅନେକ ବିଦେଶୀ ଲୁଟେରା ଶାସନ କରି ରତ୍ନ ଭଣ୍ଡାର ଲୁଟି ପାରିନାହାନ୍ତି। ଅନେକ ବର୍ଷ ପରେ 2018 ମସିହାରେ 16 ଜଣିଆ କମିଟି ଗଠନ କରି ପ୍ରଶାସନ ଓ ଶ୍ରୀମନ୍ଦିର କର୍ତ୍ତୃପକ୍ଷ ସହମତି ନେଇ ରତ୍ନ ଭଣ୍ଡାର ଖୋଲିବାରେ ବିଫଳ ହେଲେ। ଏହି ରତ୍ନ ଭଣ୍ଡାରର ଭିତରେ ଗୋଟିଏ ବା ଦୁଇଟି କୋଠରୀ ନୁହେଁ, ଅଛି 7ଟି କୋଠରୀ। 1984 ମସିହାରେ ରତ୍ନ ଭଣ୍ଡାର ଖୋଲିଥିବାର ସୂଚନା ଅଛି। ସେହି ସମୟରେ ଯେଉଁ ଲୋକ ପ୍ରବେଶ କରିଥିଲେ ସେମାନେ ଶୁଣିଥିଲେ ଅନେକ ସାପଙ୍କ ଗର୍ଜନ। ଏହି ବାଧାବିଘ୍ନ ସତ୍ତ୍ୱେ 1974ରେ ରତ୍ନ ଭଣ୍ଡାର ଅଳଙ୍କାରର ଆକଳନ କରାଯାଇଥିଲା। ଏହି ଚତୁର୍ଦ୍ଧା ମୂର୍ତ୍ତିଙ୍କ ରତ୍ନ ଭଣ୍ଡାର କଥା କହିଲେ ନ ସରେ। ସବୁ କଥା ନ୍ୟୁଜ୍ ଓ ସୋସିଆଲ ମିଡ଼ିଆରେ ପ୍ରସାରଣ ହେଲେ ଆମ ପ୍ରଭୁଙ୍କ ରତ୍ନ ଭଣ୍ଡାର ବିପଦରେ ପଡ଼ିପାରେ। ତେଣୁ ଗଭର୍ଣ୍ଣମେଣ୍ଟର ଆଇନ ଅନୁଯାୟୀ ଖୁବ୍ ଶୀଘ୍ର ରତ୍ନ ଭଣ୍ଡାର ଖୋଲାଯାଇ ଅନୁଧ୍ୟାନ କରିବା କଥା। ଏମିତି ରହସ୍ୟମୟ ମନ୍ଦିରର ଭିଡ଼ିଓ ଜାଣିବା ପାଇଁ ଆମ ଚ୍ୟାନେଲ ଶୁଭମ ପ୍ରଡକ୍ସନକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରି ସେୟାର କରନ୍ତୁ। ଜୟ ଜଗନ୍ନାଥ।